ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କରୋନା ମହାମାରୀର ଦ୍ୱିତୀୟ ଲହର କିଛିଟା ଥମିବା ପରେ ଭାରତ ସମେତ ଅନେକ ଦେଶର ଅନ୍ଲକ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିରେ କଟକଣାରେ ଅନେକ କୋହଳ କରାଯାଇଛି। ଏହାରି ମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରସ୍ ଅଧାନୋମ୍ ଘେବ୍ରେୟେସସ୍ କରୋନା କଟକଣା ଶୀଘ୍ର ନ ହଟାଇବାକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଡେଲ୍ଟା ଭାରିଏଣ୍ଟ ସହିତ ଅନ୍ୟ ଚିନ୍ତାଜନକ ଭାରିଏଣ୍ଟରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ତରବରିଆ ଭାବେ ପ୍ରତିବନ୍ଧକ ହଟାଇବା ବିନାଶକାରୀ ହୋଇପାରେ। ସେ କହିଛନ୍ତି ଏପର୍ଯ୍ୟନ୍ତ ଯେଉଁ ଲୋକ ଭ୍ୟାକ୍ସିନ୍ ନେଇନାହାନ୍ତି ସେମାନଙ୍କ ପାଇଁ କରୋନା କଟକଣା କୋହଳ ଘାତକ ହେବ। କରୋନାର ଦ୍ୱିତୀୟ ଲହର ସହ ସଂଘର୍ଷ କରିବାର ପ୍ରାୟ ଦୁଇ ମାସ ପରେ ଭାରତର ଅନ୍ଲକ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କିଛି ରାଜ୍ୟରେ କଟକଣା ହଟାଯାଇଛି ତ ଆଉ କିଛି ରାଜ୍ୟରେ କଟକଣା ଜାରି ରହିଛି। ଏହା ପୂର୍ବରୁ ହୁ ସୂଚନା ଦେଇଥିଲା ଯେ ଏବେ ମଧ୍ୟ କରୋନା ଡେଲ୍ଟା ଷ୍ଟ୍ରେନ୍ ଚିନ୍ତାର କାରଣ ପାଲଟିଛି। ସୂଚନାଯୋଗ୍ୟ କୋଭିଡ୍ର ଏହି ଷ୍ଟ୍ରେନ୍ ସର୍ବପ୍ରଥମେ ଭାରତର ଚିହ୍ନଟ ହୋଇଥିଲା। ଏହି ଭ୍ୟାରିଏଣ୍ଟର ଦୁଇ ଅନ୍ୟ ଷ୍ଟ୍ରେନ୍କୁ ନେଇ ବର୍ତ୍ତମାନ କୌଣସି ଚିନ୍ତା ନଥିବା ହୁ କହିଥିଲା। ହୁ ଅଧ୍ୟକ୍ଷ କହିଛନ୍ତି ଏବେ ମଧ୍ୟ ଅନେକ ଦେଶ ବହୁତ ବିପଜ୍ଜନକ ସ୍ଥିତିରେ ସମ୍ମୁଖୀନ ହେଉଛନ୍ତି। ଦୁନିଆର ପ୍ରମୁଖ ଦେଶଗୁଡ଼ିକୁ ବର୍ତ୍ତମାନ ଟିକାକରଣ ଉପରେ ଜୋର ଦେବା ଉଚିତ, ସତର୍କତା ସହ କାମ କରିବା ଉଚିତ। ତରବରିଆ ଭାବେ କଟକଣା ହଟାଇଲେ ଏହା ଘାତକ ସାବ୍ୟସ୍ତ ହୋଇପାରେ ବୋଲି ହୁ ମୁଖ୍ୟ କହିଛନ୍ତି। ଗତ ମାସରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନାର ଡେଲ୍ଟା ଭାରିଏଣ୍ଟ ପୁରା ଷ୍ଟ୍ରେନ୍କୁ ଭାରିଏଣ୍ଟ ଅଫ୍ କନ୍ସର୍ନ ଅର୍ଥାତ୍ ଚିନ୍ତାଜନକ ଦର୍ଶାଇଥିଲା। ଏହାକୁ ନେଇ ଭାରତ ଆପତ୍ତି ପ୍ରକାଶ କରିଥିଲା। ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଭାରତରେ କରୋନା ସିଚୁଏସନ୍ କିଛିଟା କମିଛି ସତ, କିନ୍ତୁ ଯେଉଁ କହିବା କଥା ହୁର ଚେତାବନୀ ଦେ ତରବରିଆ ଭାବେ କଟକଣା ହଟାଇଲେ ହୋଇପାରେ ବିନାଶକାରୀ। ନିଶ୍ଚିତ ଭାବରେ ଭାରତକୁ ହୁ ଦେଇଛି ଚେତାବନୀ, କାରଣ ତରତରିଆ ଭାବରେ ଯଦି କଟକଣା ହଟାଯାଇପାରେ ତାହେଲେ ବିନାଶର କାରଣ ହୋଇପାରେ, କାରଣ ଏଇ ଲକଡାଉନ୍ ଯଦି ଆପଣ ଅନ୍ଲକ୍ କରୁଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା କାରଣ ବର୍ତ୍ତମାନ ବହୁତ ରାଜ୍ୟରେ କିଛିଟା କମିଥିଲା ବେଳେ ଆହୁରି କିଛି ରାଜ୍ୟ ବାକି ଅଛି। ଯଦି କରୋନା କଟକଣାକୁ ନ ମାନି ପୁଣି ତାକୁ କୋହଳ କରିଦିଆଯାଏ ପୁଣି ବଢ଼ିବାର ସମ୍ଭାବନା ଅଛି, ଯେଉଁଟା ହୁ ଚେତାବନୀ ଦେଇଛି। ନିଶ୍ଚିତ ଭାବରେ ଆପଣଙ୍କର ଏ ବିଷୟରେ କ'ଣ କହିବାର ଅଛି? ଲକଡାଉନ୍ଟା ଖୋଲିଯିବା ଦରକାର ନା ଲକଡାଉନ୍ ହେଲେ ଭଲ, କରୋନା କମିବ, ସମସ୍ତଙ୍କ ପାଇଁ ଭଲ ହେବ? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।